ବଳାତ୍କାର ହିଁ ଦାୟୀ। ମୋ ଭାଇ, ମୋ ଭାଇ ସେମିତି କାମ କେବେ ବି କରିପାରିବନି, କାହିଁକି ନା ପିଲାଟି ଦିନୁ ମୋ ଭାଇ ମୋ ପାଇଁ ବାପା ମା ଥିଲେ। ମୋ ବାପା ମା ମରିଗଲା ପରେ ମୋ ଭାଇ ମୋତେ ସବୁଦିନେ କହେ, ଭଉଣୀ, ଆମର ସିନା ବାପା ମା ନାହାନ୍ତି, ହେଲେ ମୁଁ ତୋ ପାଇଁ ବାପା ମା ହେବି। ଏ ଦୁନିଆର ସବୁ ଖୁସି ତୋ ପାଦ ତଳେ ଉଜାଡ଼ି ଦେଇଦେଲ। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୋ ଭାଇ କେବଳ ଏମିତି ପ୍ରକାର ଗୋଟିଏ ଦଣ୍ଡ ହେଉଛି ମୃତ୍ୟୁ। କହିବାର ଭାଷା ବି ନାହିଁ। ଦେଖ, କିଏ ଭାଇରାଲ ହେଇକି ବେପାର ହେଲା, କ'ଣ ହେଲା, ସେଇଟା ବଡ଼ କଥା ନୁହେଁ। କାହାର ନାଟକ ଏକ ନମ୍ବର, ସେଇଟା ହିଁ କିଏ ଭଲ କରୁଛି, ସେଇଟା ହିଁ। ଖଣ୍ଡଗିରିର ସ୍ଥିତି ଆଉ ଖଣ୍ଡଗିରିର କେମିତି ରହିଛି ମାହୋଲ? ଖଣ୍ଡଗିରି, ଏଇଟା ତ ଆମର ଓଡ଼ିଶାର ପ୍ରସିଦ୍ଧ କୁମ୍ଭ ମେଳା। ଆଉ ଏଇଟା ଗୋଟେ ବର୍ଷରେ ଥରେ ପଡ଼େ। ଗୋଟେ ସମସ୍ତେ ବହୁତ ଖୁସି, ବହୁତ ଆଡ଼ୁ ଲୋକ ଆସିଥାନ୍ତି ଦେଖିବା ପାଇଁ। ଲକ୍ଷ ଲକ୍ଷ ଦର୍ଶକ ଆସିଥାନ୍ତି। ଆଉ ଏ ଯେଉଁ ଯାତ୍ରା ପଡ଼େ, 12ଟି ଅନୁଷ୍ଠାନ ଯାତ୍ରା ପଡ଼େ, ଆ ଦେହରେ ମହା ଲଢ଼େଇ ହୁଏ। ଆଉ କିଏ ଜିତେ କିଏ ହାରେ, ସେଇଟା ତ କଥା ନୁହେଁ। କିଏ ନାଟକ ଭଲ କରେ, ସେଇଟା ସବୁଠୁ ବଡ଼ କଥା। କିଏ ଭାଇରାଲ ହେଇକି ବେପାର ହେଲା, କ'ଣ ହେଲା, ସେଇଟା ବଡ଼ କଥା ନୁହେଁ। କାହାର ନାଟକ ଏକ ନମ୍ବର, ସେଇଟା ହିଁ କିଏ ଭଲ କରୁଛି, ସେଇଟା ହିଁ ବଡ଼ କଥା। ଆଉ ଏଥର କ'ଣ ରହିଛି ନାଟକ, କେମିତି କ'ଣ ରହିଛି ପ୍ରସ୍ତୁତି? ଆମର ଏ ବର୍ଷ ଏଇଟା ହେଉଛି ଅପେରା ରାଜ ଦରବାର, ଏକ ନୂତନ ଅନୁଷ୍ଠାନ, ହାଇ ବିଗ୍ ବଜେଟ୍ ଅନୁଷ୍ଠାନ। ଯେହେତୁ ଏଇ ବର୍ଷ ନୂଆ ଆସିଛି ଖଣ୍ଡଗିରିକି, ଆଉ ପେଣ୍ଡାଲଟା ଟିକେ ଭଲ, ମାନେ ଏଇଟା ନୂଆ ପେଣ୍ଡାଲଟା। ଆଗରୁ ଯାତ୍ରା ହେଉଥିଲା ଏଠି, ମାନେ ମଝିରେ 2-3 ବର୍ଷ, 4 ବର୍ଷ ମାତ୍ର ବନ୍ଦ ହେଇଯାଇଥିଲା କିଛି ପ୍ରୋବ୍ଲେମ୍ ପାଇଁ। ଏ ବର୍ଷ ପୁଣି ଏଇ ନୂଆ ଓପନିଂ ହେଇଛି। କିଛି ଲୋକ ଜାଣିନାହାନ୍ତି ଏଠି ଯାତ୍ରା ପଡ଼ିଛି ବୋଲିକି। ଯିଏ ବି ଜାଣିଛନ୍ତି, ଆସୁଛନ୍ତି। ଆଉ ଯେଉଁ ଭଳିଆ ଲୋକ ବି ହେଉଛନ୍ତି, ବହୁତ ଭଲ ବି ହେଉଛନ୍ତି। ହଁ, ଧଉଳି ପ୍ରଥମେ ଯାଇଥିଲା, ଆମେ ଆସିଲୁ ତାପରେ। ୟା ପରେ ଆସିବ ନାଟ୍ୟ ମଣ୍ଡପ। ଆଉ ଆମର ନାଟକ ଚାଲିଛି, ଆଖି ପଲକରେ ଖୋଜୁଛି ତୋତେ। ଆଜିକି 3 ଦିନ ହେଇଗଲାଣି ସେ ଗୋଟିଏ ନାଟକ, ଯିଏକି ଯେଉଁ ଦର୍ଶକମାନେ ନାଟକ ଦେଖିଛନ୍ତି ସିଏ ଜାଣିଛନ୍ତି, ଆଉ ଯିଏ ନ ଦେଖିଛନ୍ତି ଥରେ ଆସି ଦେଖ। ଯେଉଁଠି ବି ହଉ, ଏଠି ନହେଲେ ଏଇ ଭିତରେ ଯେଉଁଠି ବି ପଡ଼ିବ, ଆପଣ ଆସି ଦେଖନ୍ତୁ, ଜାଣିବେ ନାଟକ କେମିତି ହେଇଛି। ମୁଁ କହିଲେ କିଛି ହେବନି, କହିଲେ ବି କହିବାର ଭାଷା ବି ନାହିଁ। ଦେଖନ୍ତୁ। ମ୍ୟାଡ଼ାମ୍, ଗଣମାଧ୍ୟମରେ କାଲିଠୁ ଆମେ ଗୋଟେ ଚର୍ଚ୍ଚା ଆପଣଙ୍କର ଦେଖୁଛୁ। ଆପଣ ନାରୀ ସୁରକ୍ଷାକୁ ନେଇକି ଗୋଟେ ସ୍ଲୋଗାନ ଦେଇଛନ୍ତି ସରକାରଙ୍କୁ। କ'ଣ ରହିଛି ସେ ସ୍ଲୋଗାନ, କ'ଣ ରହିଛି ତାର ବାର୍ତ୍ତା? ନାଇଁ, ଦେଖନ୍ତୁ, ଯେହେତୁ ଆମେ ଦେଶର ନାଗରିକ, ମୁଁ ବି ଦେଶର ଗୋଟେ ଝିଅ, ଯେଉଁମାନେ ଅତ୍ୟାଚାରିତା ହେଉଛନ୍ତି, ନିର୍ଯାତିତା ହେଉଛନ୍ତି, ତାଙ୍କୁ ନିହାତି ବଳାତ୍କାରୀ ଗୋଟେ ସାଧାରଣ କଥା ନୁହେଁ। ତାଠୁ କିଛି ଘୃଣ୍ୟ କାମ ଆଉ କିଛି ବି ନାହିଁ। ଆଉ ତା ପାଇଁ ଯେତେ ଦଣ୍ଡ ବହୁତ ମାନେ କମ୍ ପଡ଼ିବ। ମୃତ୍ୟୁ, କେବଳ ଏମିତି ପ୍ରକାର ଗୋଟିଏ ଦଣ୍ଡ ହେଉଛି ମୃତ୍ୟୁ। ସେଇଟାକୁ ନେଇକି ମୁଁ ଗୋଟେ ଚରିତ୍ର ଏଇ ନାଟକରେ ଲିଭଉଛି, ଯିଏକି ଦୁର୍ଗାବତୀ ଲେଡି ଡନ୍। ସେଇଟା ସେଇ ଚରିତ୍ର ମୋ ପିଲାଟି ଦିନୁ ମୋ ସହିତ ଘଟି ଯାଇଛି, ଆଉ ମୁଁ ତାକୁ ଲିଭଉଛି। ଆଉ ଆମ ମାନେ ଦେଶର ଏଇସବୁ ବହୁତ ହେଉଛି ଏଇ ଜିନିଷ ଗୁଡ଼ାକ, ସେଗୁଡ଼ାକ ଯେମିତି ନ ହଉ, କେମିତି ନାରୀମାନେ ସୁରକ୍ଷିତ ରୁହନ୍ତୁ। କେବଳ ନାରୀ ନୁହେଁ, ଆମ ଦେଶର ଜନତା ସମସ୍ତେ ସୁରକ୍ଷିତ ରୁହନ୍ତୁ। ଆଉ ସବୁ ଜିନିଷ ପାଇଁ ମୁଁ ଏଇଟା ମାନେ ତାର ସେଇ ଚରିତ୍ର ମାଧ୍ୟମରେ ମୁଁ ମେସେଜ ଦେବାକୁ ଚାହୁଁଛି, ଏଇଆ ଆଉ। ଯେମିତି ଲୋକଙ୍କୁ ଶିଖେଇଲା ଭଳି କିଛି ନାଟକ, ସଚେତନ କଲା ଭଳି ନାଟକ। ସତରେ ଆମେ ଦେଖୁଛୁ, ଯେତେବେଳେ ହଜାର ଅଜଣା ଘଟଣା ଘଟିଯାଉଛି ଅନ୍ୟ ଦେଶମାନଙ୍କରେ, 24 ଆୱାର ଏନକାଉଣ୍ଟର କିମ୍ବା ଫାଶୀ ଦଣ୍ଡାଦେଶ, କିନ୍ତୁ ଆମ ଇଣ୍ଡିଆରେ ନାହିଁ। ନା, ସେଇଟା ମୁଁ ଭାବୁଛି ବି, ଆମର ଟିକେ ଲେଟ୍ ହେଉଛି ସବୁ ଜିନିଷ ଗୁଡ଼ାକ। ଶୀଘ୍ର ହେଇଗଲେ ଭଲ ହୁଅନ୍ତା, ସମସ୍ତେ ବହୁତ ଖୁସି ହୁଅନ୍ତେ। ଯେହେତୁ ଏଇଟା ବି ରାମରାଜ୍ୟ ହେଇପାରନ୍ତା। ରାମରାଜ୍ୟ ଅଛି, ଆମ ଦେଶରେ ରାମରାଜ୍ୟ ନା, କିନ୍ତୁ ଏଇଗୁଡ଼ା ଘଟି ଯାଉଛି ଯେହେତୁ ମାନେ ମନରେ ଖରାପ ପ୍ରଭାବ ପକାଉଛି। ଆଉ ଏ ପିଢ଼ି ପାଇଁ, ଆସନ୍ତା ପିଢ଼ି ପାଇଁ ବି ଏଇଟା ବି ଖରାପ ପ୍ରଭାବ ପଡ଼ିବ, ସେଇଥିପାଇଁ। ଗୋଟିଏ ଲମ୍ବା ସଂଳାପ ଶୁଣିବାକୁ ଚାହିଁବି, ଚର୍ଚ୍ଚିତ ସଂଳାପ। ଚର୍ଚ୍ଚିତ ସଂଳାପ, ମୁଁ ତ ସବୁଆଡ଼େ ସେଇ ଗୋଟିଏ ସଂଳାପ କହିସାରିଛି। ଆଉ ଗୋଟେ ଦୁଃଖ ସଂଳାପ କହୁଛି। ମୋ ଭାଇ, ମୋ ଭାଇ ସେମିତି କାମ କେବେ ବି କରିପାରିବନି, କାହିଁକି ନା ପିଲାଟି ଦିନୁ ମୋ ଭାଇ ମୋ ପାଇଁ ବାପା ମା ଥିଲେ। ମୋ ବାପା ମା ମରିଗଲା ପରେ ମୋ ଭାଇ ମୋତେ ସବୁଦିନେ କହେ, ଭଉଣୀ, ଆମର ସିନା ବାପା ମା ନାହାନ୍ତି। ହେଲେ ମୁଁ ତୋ ପାଇଁ ବାପା ମା ହେବି। ଏ ଦୁନିଆର ସବୁ ଖୁସି ତୋ ପାଦ ତଳେ ଉଜାଡ଼ି ଦେବି ଲୋ। ମୋ ଭାଇ ଏ ଦୁନିଆର ସବୁ ଭାଇଙ୍କ ଠାରୁ ବହୁତ ବଡ଼, ଏମିତିକି ସୁଭଦ୍ରାଙ୍କ ଜଗନ୍ନାଥଙ୍କଠୁ ବି ଆହୁରି ବଡ଼। ହେଲେ ମୁଁ ହତଭାଗିନୀଟା। କାହିଁକି ହତଭାଗିନୀ? ସେଥିପାଇଁ ଏହି ବଳାତ୍କାର ହିଁ ଦାୟୀ।